ଚଳିତ ବର୍ଷର ନିଅଣ୍ଟିଆ ବର୍ଷା ଚାଷୀଙ୍କ ପାଇଁ ଅନେକ ଆଶଙ୍କା ସୃଷ୍ଟି କରି ସାରିଥିବା ବେଳେ ଗତ କିଛି ଦିନର ଲଗାଣ ବର୍ଷା ଚାଷ କାର୍ଯ୍ୟ ପାଇଁ ଅନୁକୂଳ ସ୍ଥିତି ସୃଷ୍ଟି କରିବା ସହିତ ଇନ୍ଦ୍ରାବତୀ ଜଳ ଭଣ୍ଡାର ମଧ୍ୟ ଏକ ବିଶ୍ୱସନୀୟ ସ୍ଥିତିକୁ ପହଞ୍ଚିଥିବା ଦେଖିବାକୁ ମିଳିଛି। ଶନିବାର ସକାଳ 8:00 ସୁଦ୍ଧା ଇନ୍ଦ୍ରାବତୀ ଜଳ ଭଣ୍ଡାରର ଜଳସ୍ତର 630.30 ମିଟରକୁ ପହଞ୍ଚି ମୋଟ ଜଳଧାରଣ 24.34% ଛୁଇଁ ସାରିଥିବା ଜଣାପଡ଼ିଛି। ଜଳ ଭଣ୍ଡାରର ମୋଟ କ୍ଷମତା 642 ମିଟର ରହିଥିବା ବେଳେ ଶନିବାର ସକାଳ 8:00 ସୁଦ୍ଧା ଗତବର୍ଷ ତୁଳନାରେ 0.51 ମିଟର ଅଧିକ ରହି 630.30 ମିଟରରେ ପହଞ୍ଚି ସାରିଥିବା ସୂଚନାରୁ ପ୍ରକାଶ ପାଇଛି। ଜଳ ଭଣ୍ଡାରରେ ସର୍ବାଧିକ 1,48,550 ହେକ୍ଟର ମିଟର ଜଳଧାରଣର କ୍ଷମତା ରହିଥିବା ବେଳେ ଅଦ୍ୟାବଧି 35,702 ହେକ୍ଟର ମିଟର ଜଳ ଅର୍ଥାତ୍ 24.702% ପହଞ୍ଚି ସାରିଥିବା କୁହାଯାଇଛି। ଇତିମଧ୍ୟରେ ଜଳ ଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 607.774 କ୍ୟୁବିକ୍ ମିଟର ଜଳ ପ୍ରବେଶ କରୁଥିବା ବେଳେ ବିଦ୍ୟୁତ୍ ଉତ୍ପାଦନ ପାଇଁ ଜଳ ଭଣ୍ଡାରରୁ ପ୍ରତି ସେକେଣ୍ଡରେ 40 କ୍ୟୁମେକ୍ସ ପାଣି ପାୱାର ହାଉସ୍କୁ ଛଡ଼ାଯାଉଥିବା ଜଣାପଡ଼ିଛି। ଗତକାଲି ଜଳ ଭଣ୍ଡାରର ଉପର ମୁଣ୍ଡରେ 77 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜୟପାଟଣା ଅଞ୍ଚଳରେ 65 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚଳିତ ଖରିଫ ଜଳ ସେଚନ ଜୁଲାଇ 10 ତାରିଖ ଦିନ ଆରମ୍ଭ କରାଯାଇଥିବା ସମୟରେ ଗତବର୍ଷ ତୁଳନାରେ ଜଳ ଭଣ୍ଡାର 2 ମିଟର ତଳେ ରହିଥିଲା, କିନ୍ତୁ ଶନିବାର ସକାଳ 8:00 ଗଣନା ବେଳକୁ ଗତବର୍ଷର ବ୍ୟବଧାନକୁ ପୂରଣ କରି 0.51 ମିଟର ଅଧିକ ପାଣି ଗଚ୍ଛିତ ହୋଇସାରିଥିବା ସୂଚନାରୁ ପ୍ରକାଶ ପାଇଛି। ଆଗାମୀ ଦିନରେ କିଛି ଭଲ ବର୍ଷା ହେଲେ ଜଳ ଭଣ୍ଡାରରୁ ଉଭୟ ଚାଷ ପାଇଁ ଅନୁକୂଳ ବାତାବରଣ ତିଆରି ହୋଇପାରିବ ବୋଲି ବିଭିନ୍ନ ମହଲରେ ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୌଶଳ ପ୍ରବାହ। College for longer. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.